ଟିକେ ପାଣି ପିଇବାକୁ ଇଚ୍ଛା ହଉଛି, ହେଲେ ପାଣି ପୁରା ଏବେ ସରକାର ଦେଖୁନାହାନ୍ତି କେତେ ରାସ୍ତା ସାରା ପୋଷ୍ଟର ମାରିଛନ୍ତି। ମୁଁ ଖୁସି, ଆପଣମାନେ ଖୁସି ତ? ଆମେ ତ ବହୁତ ଖୁସି, ଆଉ କ'ଣ କହିବା। ଆର ଖୁସିର ବିଶ୍ୱାସ କରନ୍ତୁ, ଖୁସିରେ ମନରେ ପୁରା ଲହଡ଼ି ଭାଙ୍ଗୁଛି ସେଇ ପାଣିରେ ତ। ହେଲେ ପାଣି ଅଛି, ଯୋଜନା ପାଣି ନାହିଁ, ବିଶ୍ୱାସ କରନ୍ତୁ, ବିଶ୍ୱାସ ହଉନି। ଏଠି ଦେଖୁନାହାନ୍ତି ଗୋଟେ ମେସେଜଟେ ଆଇଯିବା। ଆପଣ ଭାବୁଥିବେ କୋଉ ଅଣ୍ଡର ପିଲା କରିଛି। ହଁ ବାହାରେ ଅଣ୍ଡର ପିଲା କରିଛି ଯେ, ମାତ୍ର ସେ ଅଣ୍ଡର ପିଲାଟା ମୋତେ ଆକା ଖାଲି ମେସେଜ କରିନି, ବା ସମସ୍ତଙ୍କୁ ଆକା ମେସେଜ କରିଛନ୍ତି, ବୁଝିପାରୁଛ? ଦେଖୁନାହାନ୍ତି, ମୁଁ ଖୁସି, ଆପଣମାନେ ଖୁସି ତ? ଆପଣମାନେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇଥିବାରୁ ମୁଁ ବହୁତ ଖୁସି। ବିଶ୍ୱାସ କରନ୍ତୁ, ଆମେ ଏ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ନ ପାଇଥିବାରୁ ବହୁତ ଦୁଃଖୀ। ମୁଁ କହୁନି, ଯୋଉମାନେ ପାଇନାହାନ୍ତି ତାହିଁରେ ସେମାନେ କହୁଛନ୍ତି। ଆଜ୍ଞା ମୁଁ ବୁଝିପାରୁନି, ରାସ୍ତା ସାରା ଯାକ ବୁଲି ଆସିବ, ଗିରିନ୍ ଗିରିନ୍ ହୁଡିଂ ମୋର ହେଇଛି, ଆଉ ତଇଁରେ ଲେଖା ହେଇଛି ଆପଣମାନେ ବିଶୁଦ୍ଧ ପାନୀୟ ଜଳ ପାଇଥିବାରୁ ମୁଁ ବହୁତ ଖୁସି। ସାର୍ ଆମେ କେତେବେଳେ ପାଇଲୁ? କ'ଣ ଆପଣ କ'ଣ ଖାଲି ପୋଷ୍ଟର ମାରି ଦଉଛନ୍ତି, ମେସେଜ ପଠେଇ ଦଉଛନ୍ତି? ଆମର ତ ପାଣି ମୁଣ୍ଡ ନାହିଁ ପିଇବାକୁ, ଆର ମେସେଜ କିଏ ପଡ଼ିବ? ଆଉ ଯଦି ଯୋଉ ଲୋକମାନେ ଆପଣଙ୍କୁ ଯାଇ କହିଛନ୍ତି, ଆଉ କ'ଣ ସାର ଆସିକି ଆମର ଦୁଆର ଦୁଆରରେ ବୁଲି ଦେଖିବେ, ସେ କ'ଣ ଲକ୍ଷ୍ମୀ ସାନ୍ତାଣି ନା କ'ଣ? ଦୁଆର ଦୁଆର ବୁଲି ଦେଖିବେ କାହା ଦୁଆର ମାନେ ଚିତା ପଡ଼ୁଛି, ମାନେ ସରି ଭୁଲ ହେଇଗଲା, କାହା ଦୁଆର ମାନେ ପାଣି ହଉଛି, ହଁ ଏ ମାନେ କିଏ ଯାଇକି କହିଥିବେ ନା? ଆଉ ସାର ସେଇ ୱାର୍ଡକୁ ପାଣି ଗଲା ଭାରି, ଏବେ ଆପଣ ମେସେଜ ପଠେଇ ପାରନ୍ତି। ଏତା କହିଥିବାରୁ ସାର ମେସେଜ କରୁଛନ୍ତି ନା? ଆଉ ସାର କ'ଣ ସେଠୁ ଥାଇକି ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଛନ୍ତି? ଏମାନେ କହିଥିବେ, ଆରେ ଭାଇ ତମେ ବଡ ବିଚିତ୍ର ନକବା, ହଁ ମଧ୍ୟ ସେ କଳରେ ବୁନ୍ଦ ପାଣିଟେ ଆସୁନି, ତମେ କେମିତି କନଫର୍ମ କରିଦେଲ ଯେ ସାର ଆମକୁ ମେସେଜ କାଢୁଛନ୍ତି? ହଁ ଆଉ ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। ମାନେ ବିଶୁଦ୍ଧ ପାନୀୟ ଜଳ ପାଇଥିବାରୁ ଆପଣମାନେ ମୁଁ ବହୁତ ଖୁସି ବୋଲି ଆମର ମୁଖ୍ୟମନ୍ତ୍ରୀ ପୁରା ଛାଡ଼ି ଦେଇଛନ୍ ଆମକୁ ମେସେଜ। ହଁ ସବୁ ବସ୍ତା ମାନେ ବନ୍ଧା ହେଇକି ଟ୍ୟାପ୍ ମାନେ ସବୁ ରଖା ହେଇଛି, କେନ ଟ୍ୟାପ୍ ବି ନାଇଁନ, ଆଉ ପୁରା ସବୁ ଶୁଖା ପଡ଼ିଛି। ମୁଖ୍ୟମନ୍ତ୍ରୀ କେନ୍ତା କରି ଆମକୁ ମେସେଜ ଛାଡ଼ିଲେ, କାଁ ଦେଖିକି ଛାଡ଼ିଛନ୍? ଭାଇନା ମୁଁ ଯୋଉଟା ଆକା କହୁଥିଲି, ଭାଇନା ସେଇଟା ଆକା ଟିକେ କହୁଛନ୍ତି। ଆରେ କଳ ମୁହଁ ତ ଶୁଖିଲା ପଡ଼ିଛି, ଆରେ ମୁଖ୍ୟମନ୍ତ୍ରୀ କେମିତି ଦେଖିଲେ ସାର ଏନେ ପଚାରିଲେଣି? ସତ କଥା ତ ପଚାରୁଛନ୍ତି, ସତ କଥା କହିଲେ ସମସ୍ତଙ୍କ ଦେହରେ ନାଗିଯାଏ, ମୁଁ କ'ଣ କରିବି? ମୁଁ ସତ କଥାଟା ହିଁ କହି। ହେଇ ଆଉ ଜଣେ ଭାଇନା କିଏ କହୁଛନ୍ତି? ନିର୍ବାକ ନୃତ୍ୟ ନାଟିକା ଆମେ ଦେଖିଥିଲୁ, ନବୀନ ବାବୁ ନିର୍ବାକ ନୃତ୍ୟ ନାଟିକାରେ ଏକ ନମ୍ବର, ପାଣି ନାଇଁ ଆସି ଆଉ ପାଣି ଆଇଲା ବୋଲିକରି ଖୁସି ବୋଲୁଛନ୍। ଇତାର ମାନେ ହଉଛେ ଗୋଟେ ଭୋକିଲା ବ୍ୟକ୍ତିକୁ ଖାଇଲୁ କି ନାହିଁ ବୋଲିକି ପ୍ରଶ୍ନ କରିବା ଯାହା, ଆଜି ନବୀନ ବାବୁ ପାଣି ନ ଦେଇକି ବାହା ନବାଟା ତାହା। ଆଉ ଜଣେ ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ। ଆସ୍ବା ବୋଲିକରି ଲଗାଲେ ଆଉ ପାଣି ତ ନା ଆସ୍ବାର, ଆମେ ଅସୁବିଧା ଭୋଗ କରୁଛୁ। ଏଇଟା ବସ୍ତା ମାନେ ଡାବି ଡାବି କରି ରଖିଛୁ, ଛୁଆ ମାନେ ଭାଙ୍ଗି ଦଉଛନ୍ ଟ୍ୟାପ୍ ମାନେ। ମାଉସୀ ମୁଁ ଆକା ଭାବିଲି ଫାର୍ଷ୍ଟ ସେଡ଼ାକୁ ଦେଖିକି ସେ କଳରେ ବୋଧେ ନୂଆ ନୂଆ ବିଭାଗ ରହିଛି, ହେଲେ ଓଢ଼ଣା ପକେଇ ନାଜେଇକି ବହିଛି। ସେ ଦେଖିଲା ପାଣି ତ ଆସୁନି, ଆରେ କିଏ ଗୋଇଠା ମାରିକି ଭାଙ୍ଗି ଦେବେ ପିଲା ଗୁଡାକ, ମାତ୍ର ସିଏ ସେଥିଲାଗି ତାକୁ ଘୋଡ଼େଇ ଦେଇଛନ୍ତି, ବୁଝିପାରିଲେ? ଆଜ୍ଞା ଏଇଟା ହଉଛି ସମ୍ବଲପୁର ମହାନଗର ନିଗମ 38 ନମ୍ବର ୱାର୍ଡ ସିନ୍ଦୁରପଙ୍କ ଗାଁର ଅବସ୍ଥା। ହେଇଡି ମଉସା କ'ଣ କହୁଛନ୍ତି ତାଙ୍କ ଅବସ୍ଥା ବିଷୟରେ ମାତ୍ର ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୋର ଗାଁରେ ପାଣି ଆଉ ଜଳ କାହାରି ଘରେ କନେକ୍ସନ୍ ହେଇନାହିଁ,
ଇଭିନ୍ ଯେନ୍ଟା କନେକ୍ସନ୍ ମେନ୍ଲି ହେବା କଥା ମାଲ୍ଟି ଜୋର୍ରେ ସେ ବଡ଼ ପାଇପ୍ ଯେନ୍ଟା ଆସୁଛି ସେ ବଡ଼ ପାଇପ୍ କାମ ଆରମ୍ଭ ହେଇନାହିଁ, ତାର୍ପରେ ମେସେଜ୍ ଆଉଛେ ଯେ କନେକ୍ସନ୍ ହେଇଗଲାନ ବୋଲିକିରି ଇଟା ସେ ପୁଡ଼ା ଘାଲ୍ତି ଯାହାତି ଯେନ୍ ବୋଲସନ୍ ବାଲସେକା ବୋଲସନ୍ ଇଟା ସେଟା ଅମୃତ ଯୋଜନା ଚାନ୍ଦିନି, ଏଡା ସତରେ ଅମୃତ ଯୋଜନା, ଅମୃତ ଯୋଜନାର କି ଅବସ୍ଥା ଦେଖନ୍ତୁ। ଆମେ ଟିକେ PSD ଡିପାର୍ଟମେଣ୍ଟରେ ଟିକେ ପଚାରିବାନି କିଏ ଆଜ୍ଞା, ଆରେ ପାଣିଟା ଆସୁନି, ଏଡ଼େ କଲ୍ଟା ଲଗେଇ ଦେଇ ପଳେଇଚ, ଆରେ ପାଣି ଆସିବନି, ତୁ ଛାଡ଼ରେ କିଅଣ ପାଇଁ ଲଗଉଥିଲ, ହେଟା କେବେ ହବ? ଦେଢ ବର୍ଷ ଆଗରୁ ପ୍ରୋଜେକ୍ଟ ଚାଲିଛି, 20-25 ଦିନ ସରିବ, ଫାଇନାଲ ଷ୍ଟେଜରେ ଅଛି। ଆଜ୍ଞା, କିନ୍ତୁ ମୁଖ୍ୟମନ୍ତ୍ରୀ ମେସେଜ କଲେ ନା, ଆପଣ ତ ରିପୋର୍ଟ ଦେଇଥିଲେ ମେସେଜ କରିଛନ୍ତି ନା? ଜାଣି ନାହିଁ ତା ଉପରେ ବୋଲି କହୁଛ, ମତେ କାଇଁ ଆପଣ ପଚାରୁଛନ୍ତି? ଆରେ କାହାକୁ ମୋ ଡାଡି ହଉଛ, 14 ପୁରୁଷ ପଚାରିବି ନା କିଅଣ? ଆପଣ ଯାଇକି ଫିଲ୍ଡକୁ ଦେଖିବା କଥା ନା। ଆରେ ସେଟା କେବେ ପାଣି ଆସିବ ସେଟା ତ କୁହ, ଫିଲ୍ଡକୁ ଦେଖିବ କି ନ ଦେଖିବ ମୁଁ ସେଟା ଆପଣ କାଇଁ କହୁଛ? ତମେ କହିବାକୁ ବାଧ୍ୟ, ତମେ କହିବାକୁ ବାଧ୍ୟ ଆକା। ହଁ, ମୁଁ ମୋର ହାୟର ଅଥରିଟିର ନମ୍ବର ଦଉଛି, ତାଙ୍କ ସହିତ କଥା ହେଇଯାନ୍ତୁ। ଦୋନ ତାଙ୍କ ନମ୍ବରଟା ଦିଅ, ତମେ ଓ ଫୋନଟା କାଟିବ ବୋଲି। ଆରେ ଭାଇ, ଇଏ ଯୋଉ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଯୋଉ ପୋଜିସନରେ ଅଛନ୍ତି, ସିଏ କିଅଣ ଖାଲି ବଡ଼ ସାରଙ୍କ ପାଖକୁ ପଠେଇ ଦେଉଛ ନା? ତମେ କିଅଣ ଦରମା ନଉନ କିଏ? ତମେ ତ ଦରମାଟା ମୋତେ ବଡ଼ ସାରଙ୍କ ପାଖକୁ ପଠେଇ ଦେଉଛ ନା ଉପରେ ବଡ଼ ସାରଙ୍କ ପାଖକୁ ପଠେଇ ଦେଉଛ? ବା କେଜାଣି କିଅଣ କଥା ଭାଇରେ। ଆଜ୍ଞା, ମୁଁ ହାତ ଯୋଡ଼ି ବିନମ୍ର ଭାବରେ କହୁଛି, ଏବେ ଯୋଉ ପାଣିର ଅସୁବିଧା, ପାଣି ବିନା କିଏ ଆକା ବଞ୍ଚି ପାରିବେନି ଭାଇ। ଖାଇବା ଦୁଇ ଓଳି ନଥିଲେ ମାତ୍ର କିଏ ହେଲେ ଏମିତି ବଞ୍ଚି ପଡ଼ିବ, ପାଣି ନଥିଲେ ହେଲେ କେମିତି ବଞ୍ଚିବ ବା? ହଁ, ଏଇଟା କିଅଣ ପୁରା ଫରେନ୍ କଣ୍ଟ୍ରି ହେଇଗଲା, ପାଣି ବି କିଣିକି ଆକା ପିଇବୁ ନା କିଅଣ? ବାବା କେଡ଼େ କଥା ବା, ମେନ୍ ପାଇପ୍ କେବେ ଯୋଡ଼ା ହେଉଛି ମାତ୍ର ସେଇଟା ଜାଗ୍ରତରେ ରହିଲୁ, ସେଇଟା ଯୋଡ଼ା ହେଲେ ସେ ନା ଏଡ଼େ ଆସିବ, ନହେଲେ ସେଇଟା ଯୋଡ଼ା, ନହେଲେ ଏଠି କିଏ କିଅଣ ଫୁଙ୍କିକି ପାଣି ବାହାର କରିବ ନା କିଅଣ?